ହ୍ୟାଲୋ, ହାଏ, ନମସ୍କାର। Welcome back to my YouTube channel, ଯାହାର ନାଁ ହେଉଛି ବ୍ଲଗ୍ସ ୱିଥ୍ ଫ୍ୟାମିଲି। ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବହୁତ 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 ସ୍ୱାଗତ କରୁଛି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଖକୁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। କ'ଣ ସେ ନୂଆ ଭିଡ଼ିଓ? ପାଚିଲା ପଣସରେ ଆମେ କେମିତି ବରା ବନାଇବା, ଚାଲନ୍ତୁ ମୁଁ ଆପଣମାନଙ୍କୁ ଆଜି ରେସିପି ଦେଖେଇବି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଣ୍ଡ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସାଇଡ଼୍ରେ ଗୋଟେ ଛୋଟ ବେଲ୍ ଆଇକନ୍ ଥିବ, ତାକୁ ପ୍ଲିଜ୍ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଯେତେ ନୂଆ ଭିଡ଼ିଓ ଆସିବ, ଆପଣମାନେ ଦେଖିପାରିବେ। ଆପଣମାନଙ୍କର ଭଲ ପାଇବା ହେତୁ ମୁଁ ଆଜି ଏତିକି ପର୍ଯ୍ୟନ୍ତ ବଢ଼ିଛି। ପ୍ଲିଜ୍ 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 ଏମିତି ଭଲ ପାଇବା ବି ଦେଉଥାନ୍ତୁ। ଆଣ୍ଡ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ସେ ନୂଆ ଭିଡ଼ିଓ। ଦେଖନ୍ତୁ, ଅରୁଆ ଚାଉଳ ଗୋଟେ କପ୍କୁ ମୁଁ ବତୁରେଇକି କିଛି ସମୟ ପୂର୍ବରୁ ରଖିଛି। ପାଚିଲା ପଣସ, ଚିନି ଓ ଲୁଣ ଓ ଛାଣିବା ପାଇଁ କିଛି ଗୋଟେ କଡ଼େଇରେ କିଛି ତେଲ ନେଇଛି। ପ୍ରଥମେ ଆମେ ପଣସରୁ ମଞ୍ଜିକୁ ଅଲଗା କରିଦେବା। ଦେଖନ୍ତୁ, ଗୋଟି ଗୋଟି କରି ପଣସ କେମିତି ମୁଁ ଅଲଗା କରୁଛି। ମନେ ରଖିଥିବେ, ପଣସ ମଞ୍ଜିକୁ କେବେ ଆପଣ ଫୋପାଡ଼ିବେନି। ପଣସ ମଞ୍ଜିକୁ ବି ଆମେ ୟୁଟିଲାଇଜ୍ କରିପାରିବା। ଯେମିତି ପାଚିଲା ପଣସକୁ ଆମେ ଖାଉଛନ୍ତି, ପାଚିଲା ପଣସର ମଞ୍ଜିକୁ ବି ଆପଣ ଖାଇପାରିବେ। ତେଣୁକରି ପାଚିଲା ପଣସ ମଞ୍ଜିକୁ କେବେ ଫୋପାଡ଼ିବେନି। ସବୁତକ ପଣସ ମୁଁ ଏମିତି କାଢ଼ିକି ମଞ୍ଜିକୁ ଅଲଗା କରିଦେଇଛି। ୟାକୁ ଆପଣ ଧୋଇକି ରଖିବେ, ପରେ ଖାଇପାରିବେ। ତାପରେ ଗୋଟେ ଜାର୍ରେ ଚାଉଳ ଓ ପାଚିଲା ପଣସକୁ ମୁଁ ଏକା ସହିତ ନେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ତା'ର ଗୋଟେ ବନେଇବି। ଚିକଣ ଭାବେ ବାଟିଦେବେ। ଦେଖନ୍ତୁ, ମୋର ଗ୍ରାଇଣ୍ଡିଙ୍ଗ ବି ହେଇଯାଇଛି। ଆପଣ ଦେଖନ୍ତୁ, ନର୍ମାଲି ମନେ ରଖିଥିବେ, ପଣସର ଓ ଚାଉଳକୁ ବାଟିବା ଟାଇମ୍ରେ ଟୋଟାଲି ପାଣି ଦେବେନି। ବାଟିଲା ପରେ ମୋର ଟିକେ ହାଲକା ପାଣିଆ ଲାଗୁଥିଲା, ତେଣୁକରି ମୁଁ ସେଥିରେ 1ରୁ 2 ଚାମଚ ଟିକେ ଚାଉଳ ଚୁନା ମିଶାଇକି ଛାଣିବା ପାଇଁ ରେଡ଼ି ହେଲି। ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ କିଛି ତେଲକୁ ଭଲ ଭାବେ ଗରମ କରିନେଇଛି। ମୋତେ ହାତରେ ଟିକେ ଅସୁବିଧା ଲାଗୁଥିଲା, ତେଣୁକରି ଚାମଚରେ ଟିକେ ଟିକେ କରିକି ମୁଁ ପକୁଡ଼ି ଛାଣିବାକୁ ଲାଗିଲି। ସ୍ପେଶାଲି ତାକୁ ବରା କୁହାଯାଏ, କିନ୍ତୁ ସେଇଟା ପକୁଡ଼ି ସେପ୍ର ହୁଏ ବୋଲି ଚାମଚରେ ଟିକେ ସୁବିଧା ହେଉଛି ଛାଣିବା ପାଇଁ। ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ଆପଣ ଏମିତି ହାତରେ ବି ପକାଇ ପାରିବେ। ମୋତେ ଯେହେତୁ ଚାମଚରେ ସୁବିଧା ଲାଗୁଛି, ତେଣୁକରି ମୁଁ ଚାମଚରେ ହିଁ ପକାଉଛି। ଗୋଟେ ଥରରେ ବେଶୀ ଲାଗି ଲାଗି କରିବେନି, ଏମିତି ହାଲକାରେ ଛାଡ଼ି ମଝିରେ ମଝିରେ ଚଲାଉଥିବେ, ନହେଲେ ସେ ଗୋଟେ ସାଇଡ଼୍ ବ୍ରାଉନ୍ ହେଇଯିବ, ଅନ୍ୟ ସାଇଡ଼୍ଟା ଭଲସେ ହେବନି। ଦେଖନ୍ତୁ, ଭିତରେ ବହୁତ ହି ବଢ଼ିଆ ହେଇଗଲାଣି, ବ୍ରାଉନ୍ କଲର୍ ବି ଦେଖାଗଲାଣି। ଏଥର ଆମେ ଚାଲନ୍ତୁ ତାକୁ ଗୋଟେ ଜାଗାରେ ଛାଣିଦେବା, ଛାଣିକି ରଖିବା। ବାହାରଟା କ୍ରିସ୍ପି ଓ ଭିତରଟା ନରମ, ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଆପଣମାନେ ଦେଖିବେ, ଚିନିର କ୍ୱାଣ୍ଟିଟି ଆପଣ ଚାହିଁଲେ ଟିକେ ଅଧିକ ବି ନେଇପାରିବେ, କମ୍ ବି ନେଇପାରିବେ। କିନ୍ତୁ ଯେହେତୁ ପଣସଟା ମିଠା ଥାଏ, ଆପଣ ଦେଖିକି ଚିନିର କ୍ୱାଣ୍ଟିଟିଟା ନେବେ। ବାକି ତକ ପେଷ୍ଟକୁ ବି ଏମିତି ଆଉ ଗୋଟେ ଭାରିରେ ସବୁତକ ଛାଣି ଦିଅନ୍ତୁ। ପଣସ ବରା ହେଉ କି ତାଳ ବରା ହେଉ, ଆଜି ଛାଣିକି କାଲି ଖାଇବାର ଯେଉଁ ମଜା ଥାଏ, ଗରମ ଗରମ ଖାଇଲେ ସେତିକି ମଜା ଆସେନି। ଆଣ୍ଡ ଦେଖନ୍ତୁ, ମୁଁ ମୋର ରେଡ଼ି ହେଇଯାଇଛି। ପଣସ ବରାକୁ ମୁଁ ଗୋଟେ ଜାଗାରେ ବାହାର କରିକି ସର୍ଭ କରିଛି। ଆଣ୍ଡ ବହୁତ ହି ସୁନ୍ଦର ଦେଖାହେଉଛି, ବହୁତ ହି ଟେଷ୍ଟି ବି ହେଇଛି। ଆପଣମାନେ ବି ପ୍ଲିଜ୍ ଟ୍ରାଏ କରନ୍ତୁ। ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।